ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଚନ୍ଦନ ଓଡ଼ିଆରେ। ତେବେ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀଙ୍କ ଦରମା କେତେ ଓ ପ୍ରଧାନମନ୍ତ୍ରୀଙ୍କୁ କେଉଁ କେଉଁ ସୁବିଧା ମିଳିଥାଏ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଖବର ସର୍ବପ୍ରଥମେ ପାଇବା ପାଇଁ। ଇଂରାଜୀ ଗଣମାଧ୍ୟମଠୁ ଆରମ୍ଭ କରି ସବୁଠି ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ଏମିତିରେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ, ପ୍ରଧାନମନ୍ତ୍ରୀଙ୍କ ଦରମା କେତେ, ପ୍ରଧାନମନ୍ତ୍ରୀଙ୍କୁ କେଉଁ କେଉଁ ସୁବିଧା ମିଳିଥାଏ। ଆପଣଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ମୁଁ ଦେବି। କୌଣସି ବି ସାଂସଦଙ୍କୁ ତାଙ୍କର ଦରମା ଓ ଭତ୍ତା ମେମ୍ବର ଅଫ୍ ପାର୍ଲାମେଣ୍ଟାରୀ ଆକ୍ଟ 1954 ଅନୁସାରେ ମିଳିଥାଏ। ତେବେ ଆକ୍ଟ ନିୟମ ଅନୁସାରେ ଏହି ନିୟମର ପରିବର୍ତ୍ତନ ବି ହୋଇଥାଏ। ତେବେ ପ୍ରଧାନମନ୍ତ୍ରୀଙ୍କ ଦରମା କେତେ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ଦରମା 1,60,000 ହୋଇଥାଏ। ଏହା ସହିତ କିଛି ସରକାରୀ ଭତ୍ତା ଓ କିଛି ଅନ୍ୟାନ୍ୟ ସୁବିଧା ମିଳିଥାଏ ଏବଂ ମାସିକ ଆଲାଉନ୍ସ 62,000 ଟଙ୍କା, ଦିନକୁ ପାଖାପାଖି 2,000। ଅନ୍ୟ ଏକ ଆଲାଉନ୍ସ ଲାଗି 45,000 ଟଙ୍କା ଦିଆଯାଇଥାଏ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ପେଶାଲ ଜେଟ୍, SPG ସୁରକ୍ଷା ଓ ପର୍ସନାଲ ଷ୍ଟାଫ୍ ପରି ସୁବିଧା ମିଳିଥାଏ।